ପିକ୍ସେଲ୍ ଆପ୍ ନ୍ୟୁ ଭର୍ଜନରେ ଫଣ୍ଟ କେମିତି ଆଡ୍ କରିବେ? ତୁମର ବି ଯଦି ଏମିତି ପ୍ରକାର ପ୍ରୋବ୍ଲେମ୍ ଦେଖାଉଛି, ତେବେ ଏହି ଭିଡ଼ିଓରେ ମୁଁ କହିବି ଫଣ୍ଟ ଆଡ୍ କରିବା ସହିତ ତୁମେ ଫଣ୍ଟ କେଉଁଠାରୁ ଡାଉନଲୋଡ୍ କରିବେ ସେଇଟା ମଧ୍ୟ କହିବି। ଓକେ, ସେଇଥିପାଇଁ ଚାଲନ୍ତୁ ମୋବାଇଲ ସ୍କ୍ରିନ୍କୁ। ମୋବାଇଲ ସ୍କ୍ରିନ୍କୁ ଗଲା ପରେ ତୁମ ପାଖରେ ଯେଉଁ ପିକ୍ସେଲ୍ ଆପ୍ଟା ଅଛି ତାକୁ ତୁମେ ଡିଲିଟ୍ କରିଦିଅ। ମୁଁ ଆକୁ ଡିଲିଟ୍ କରିଦେଉଛି। ଡିଲିଟ୍ କରିଦେଲେ, ଡିଲିଟ୍ କଲା ପରେ ତୁମେ ସେକେଣ୍ଡରେ ଯିବେ କ୍ରମ୍ ବ୍ରାଉଜରକୁ। ମୁଁ କ୍ରମ୍ ବ୍ରାଉଜରକୁ ଯିବି। ମୁଁ କ୍ରମ୍ ବ୍ରାଉଜରକୁ ଗଲି। କ୍ରମ୍ ବ୍ରାଉଜରକୁ ଗଲା ପରେ ଏଇଥିରେ ମୁଁ ସର୍ଚ୍ଚ କରିବି ଅପ୍ ଟୁ ଡାଉନ୍। ମୁଁ ଅଲରେଡ଼ି ଆଗରୁ ମୁଁ ସର୍ଚ୍ଚ କରିଥିଲି, ସେଇଥିପାଇଁ ମୁଁ ଏଇଟା କ୍ଲିକ୍ କରିଦେଉଛି। ଅପ୍ ଟୁ ଡାଉନ୍ ସର୍ଚ୍ଚ କଲା ପରେ ତୁମେ ତଳକୁ ଜଷ୍ଟ ସ୍କ୍ରଲ୍ କରିବ। ଏଇ ଦେଇଛି download Uptodown for Android free, ଏଇଥିରେ ମୁଁ କ୍ଲିକ୍ କରିବି। ଏଇଥିରେ କ୍ଲିକ୍ କଲା ପରେ ଏଇଥିରେ ଆପଣଙ୍କୁ ବହୁତ ସାରା ଅପସନ୍ ଦେଖିବ। ଏଇଥିରେ ଅପସନ୍ ଦେଖିଲା ପରେ ତୁମେ ଏଇଥିରେ ସର୍ଚ୍ଚ କରିବ। ଉପରେ ସର୍ଚ୍ଚ ବାରଟା ଦେଇଛି, ଏଇଥିରେ କ୍ଲିକ୍ କରିବ। ଏ ସର୍ଚ୍ଚ ବାରରେ ପିକ୍ସେଲ୍ ଆପ୍ ସର୍ଚ୍ଚ କରିବ। ଓକେ, ମୁଁ ଏଇଥିରେ ଏବେ ପିକ୍ସେଲ୍ ଆପ୍ଟା ମୁଁ ଟାଇପ୍ କରିଦେଇଛି। ପିକ୍ସେଲ୍ ଆପ୍ ଟାଇପ୍ କଲା ପରେ ମୁଁ ଏହାକୁ ସର୍ଚ୍ଚ କରିବି। ଓକେ, ତୁମେ ସର୍ଚ୍ଚ କଲା ପରେ ଏମିତି ପ୍ରକାର ଗୋଟେ ଇଣ୍ଟରଫେସ୍ଟା ଓପେନ୍ ହେଇକି ଆସିବ। ତାପରେ ତୁମେ ଏହି ପିକ୍ସେଲ୍ ଆପ୍ରେ ତୁମେ କ୍ଲିକ୍ କରିବ। ଏ ପିକ୍ସେଲ୍ ଆପ୍ରେ କ୍ଲିକ୍ କଲା ପରେ ଜଷ୍ଟ ଜୁମ୍ କରିକି ଦେଖିବ, ଏଇଥିରେ ଦେଇଛି ଅଲ୍ଡ ଭର୍ଜନ୍। ଅଲ୍ଡ ଭର୍ଜନ୍ରେ କ୍ଲିକ୍ କରିଦେବ। ଅଲ୍ଡ ଭର୍ଜନ୍ରେ କ୍ଲିକ୍ କଲା ପରେ ଏଇଥିରେ ଭ୍ୟୁ ଅଲ୍ରେ କ୍ଲିକ୍ କରିବ। ଏଇଟା ଦେଇଛି 1.99 ଦେଇଛି, ସେଇଟାକୁ ତୁମେ ଡାଉନଲୋଡ୍ କରିବ। ମୁଁ ଡାଉନଲୋଡ୍ କରିଦେଉଛି। ଦେଖିପାରୁଛନ୍ତି, ଏଇଟା ବର୍ତ୍ତମାନ ମୋର ଡାଉନଲୋଡ୍ ହେଇଯାଇଛି। ଆକୁ ମୁଁ ଇନଷ୍ଟଲ୍ କରିନେବି। ଓକେ, ଇନଷ୍ଟଲ୍ କରିନେବି। ଇନଷ୍ଟଲ୍ କଲା ପରେ କିଛି ସମୟ ୱେଟ୍ କରିବା, ଇନଷ୍ଟଲ୍ ହେବା ପାଇଁ ଟାଇମ୍ ଲାଗିବ ଟିକେ। ତାପରେ ଆକୁ ଓପେନ୍ କରିଦେବି। ଓପେନ୍ କଲା ପରେ ଆଲାଉ କରିଦେବା। ଆଲାଉ କଲା ପରେ ଆମେ ଏବେ ଦେଖିନେବା ଆମର ଓଡ଼ିଆ ଫଣ୍ଟଟା ଆଡ଼୍ ହେଇଛି କି ନାହିଁ। ଠିକ୍ ଅଛି। ନୋ। ଓକେ, ଏଇଥିରେ ମୁଁ ଏବେ ଫଣ୍ଟଟା ଆଡ଼୍ କରିବି। ଦେଖିପାରୁଛନ୍ତି, ବର୍ତ୍ତମାନ ମୋ ପାଖରେ ଯେଉଁ ଫଣ୍ଟ ଗୁଡ଼ିକ ଅଛି ସେ ଫଣ୍ଟ ଗୁଡ଼ିକ ସମ୍ପୂର୍ଣ୍ଣ ଆଡ଼୍ ହେଇଯାଇଛି। ଯଦି ତୁମ ପାଖରେ ଓଡ଼ିଆ ଫଣ୍ଟ ଗୁଡ଼ିକ ଯଦି ନାହିଁ, ତେବେ କମେଣ୍ଟ ସେକ୍ସନରେ କମେଣ୍ଟ କରି କୁହନ୍ତୁ, ନଚେତ ତୁମେ ଡିସ୍କ୍ରିପସନରେ ଯାଇକି ମଧ୍ୟ ଫଣ୍ଟ ଗୁଡ଼ିକ ଡାଉନଲୋଡ୍ କରିପାରିବ। ମୁଁ ଫଣ୍ଟ ଗୁଡ଼ିକୁ ମୁଁ ଦେଇଦେବି ସେଇଥିରେ, ସେଇଟା ପୁଣି ଫ୍ରିରେ ତୁମେ ଏହି ଫଣ୍ଟ ଗୁଡ଼ିକ ପାଇପାରିବ। ସେଇଥିପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାନ୍ତୁ।